ମେଘମାଳରେ ଶୀଘ୍ର ଆଗମନ କରୁଥିବା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଜିର ନୂତନ ପ୍ରସଙ୍ଗ ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ପ୍ରେମ କରୁଥିବାରୁ ଆଉ ଗୋଟିଏ ଦିନ ଆଉ ଗୋଟିଏ ସୁନ୍ଦର ଅବକାଶ ଆମ ଜୀବନରେ ସେ ଯୋଗ କଲେ। ଆମେ ଯେପରି ତାଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେବା, ତାହାଙ୍କ ବାକ୍ୟ ଜରିଆରେ ନିଜକୁ ପ୍ରସ୍ତୁତ କରିବା ଏବଂ ତାହାଙ୍କ ନିମନ୍ତେ ବଞ୍ଚିବା, ପ୍ରଭୁଙ୍କର ମହାପବିତ୍ର ନାମର ସ୍ତୁତି ହେଉ। ଆଜି ଆମେ ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟଠାରୁ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗର ଶୀର୍ଷକ ହେଲା, ବାଇବଲ ପଢ଼ିବା ସମୟରେ କେଉଁ ପାଞ୍ଚଟି ଭୁଲ କରିବା ନାହିଁ। ବାଇବଲ ପଢ଼ିବା ସମୟରେ କେଉଁ ପାଞ୍ଚଟି ଭୁଲ କରିବା ଉଚିତ ନୁହେଁ, ଏହି ପ୍ରସଙ୍ଗ ଉପରେ ଆମେ ପ୍ରଭୁଙ୍କର ବାକ୍ୟଠାରୁ ଅଳ୍ପ ସମୟ ଶିକ୍ଷା କରିବା ପାଇଁ ଯିବା। ଖ୍ରୀଷ୍ଟରେ ପ୍ରିୟମାନେ, ପ୍ରଭୁ ତାହାଙ୍କ ବାକ୍ୟରେ ସେ କହନ୍ତି, ସେ ଆପଣାର ସକଳ ନାମ ଅପେକ୍ଷା ସେ ତାହାଙ୍କର ବାକ୍ୟକୁ ସେ ମହାନ କରିଛନ୍ତି। ପରମେଶ୍ୱରଙ୍କ ବାକ୍ୟ ମହାନ ଅଟେ। ଆଜି ପୃଥିବୀରେ ଅନେକ ପୁସ୍ତକ ରହିଛି, କୋଟି କୋଟି ପୁସ୍ତକ ରହିଛି, ମାତ୍ର ସ୍ୱର୍ଗର ପରମେଶ୍ୱର ଆମମାନଙ୍କୁ ସେ ଗୋଟିଏ ପୁସ୍ତକ ଲେଖିଦେଇଛନ୍ତି, ଆଉ ସେହି ପୁସ୍ତକ ପବିତ୍ର ବାଇବଲ। ଆଉ ସେହି ପବିତ୍ର ବାଇବଲ ଆମମାନଙ୍କୁ, ଆମ ଓଡ଼ିଶାବାସୀଙ୍କୁ ସେ ଓଡ଼ିଆ ଭାଷାରେ ସେ ଲେଖିକିନା ଦେଇଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯଦି ଏହି ବାକ୍ୟ ଆମମାନଙ୍କ ମଧ୍ୟରେ ଆସିନଥାନ୍ତା, ସେ ବାକ୍ୟକୁ ସେ ଆମକୁ ଓଡ଼ିଆ ଭାଷାରେ ଦେଇନଥାନ୍ତେ, ଆଜି ମଧ୍ୟ ଆମର ପରିସ୍ଥିତି ଭୟଙ୍କର ହୋଇଥାନ୍ତା। ସେହି ବାକ୍ୟ ଆମ ଜୀବନକୁ ବଦଳେଇଛି। ତାହାଙ୍କର ବାକ୍ୟ କାର୍ଯ୍ୟକାରୀ ବାକ୍ୟ ଅଟେ। ଆମେ ତାହାଙ୍କର ବାକ୍ୟକୁ ପଢ଼ୁଥିବା ସମୟରେ ଆମେ କେଉଁ ପାଞ୍ଚଟି ଭୁଲ କରିବା ନାହିଁ, କେଉଁ ପାଞ୍ଚଟି କାର୍ଯ୍ୟକୁ ଆମେ କରିବା ନାହିଁ, ସେହି କଥା ମୁଁ ଆଜି ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରିୟମାନେ, ସର୍ବପ୍ରଥମ କଥା ମୁଁ କହିବା ପାଇଁ ଚାହେଁ, ବାଇବଲ ପଢ଼ିବା ସମୟରେ ପ୍ରାର୍ଥନା ନ କରି ଆମେ ପଢ଼ିବା ନାହିଁ। ବାଇବଲ ପଢ଼ିବା ସମୟରେ, ଯେଉଁ ସମୟରେ ଆମେ ଯଦି ଗୋଟେ ଟାଇମ୍ ସେଟ୍ କରିଛୁ, ଏ ସମୟରେ ମୁଁ ବାକ୍ୟ ପଢ଼ିବି, କିମ୍ବା କୌଣସି ସମୟରେ ଘରେ ଥିଲାବେଳେ ଆମକୁ ବାଇବଲ ପଢ଼ିବା ପାଇଁ ପ୍ରଭୁ ଚାଳନା ଦେଉଛନ୍ତି, ଆମକୁ ଇଚ୍ଛା ଲାଗୁଛି, ସେ ସମୟରେ ଆମେ ବାଇବଲ ପଢ଼ିବା ପୂର୍ବରୁ ପ୍ରାର୍ଥନା ନ କରି ଆମେ ପ୍ରଭୁଙ୍କର ଧର୍ମଶାସ୍ତ୍ରକୁ ପଢ଼ିବା ଉଚିତ ନୁହେଁ। ଅନେକ ସମୟରେ ଅନେକ ଭାଇ ଭଉଣୀମାନେ, ସେମାନେ ଗୋଟିଏ ସମାଜ ପେପର ପଢ଼ିଲା ପରି ସେମାନେ ଯେତେବେଳେ ଇଚ୍ଛା ସେତେବେଳେ କାଢ଼ି, କିଛି ଭୟ ନାହିଁ, ଭକ୍ତି ନାହିଁ, ଏହି ପ୍ରକାର ସେମାନେ ପଢ଼ନ୍ତି। ମୁଁ କାହାକୁ ଛୋଟ କରୁନାହିଁ, ନିନ୍ଦା କରୁନାହିଁ, କାହାକୁ ଉଚ୍ଚନୀଚ କରିବା ପାଇଁ ଚାହେଁ ନାହିଁ। ଶୋଇକିନା ମଧ୍ୟ ବାଇବଲକୁ ଉପରେ ଧରି ସେମାନେ ପଢ଼ନ୍ତି, କିନ୍ତୁ ବାଇବଲ ପଢ଼ିବା ପୂର୍ବରୁ ପ୍ରାର୍ଥନା ନ କରି ଆମେ ପଢ଼ିବା, କାରଣ ବାଇବଲ କୌଣସି ମନୁଷ୍ୟ ଲେଖିନାହାନ୍ତି। ବାଇବଲ ଲେଖିବା ପାଇଁ ଯଦ୍ୟପି ପରମେଶ୍ୱର 40ରୁ ଅଧିକ ବ୍ୟକ୍ତିକୁ ସେ ବ୍ୟବହାର କଲେ, ତଥାପି ବାଇବଲର ଲେଖକମାନେ ମନୁଷ୍ୟମାନେ ନୁହନ୍ତି, ବାଇବଲର ଲେଖକ ପବିତ୍ର ଆତ୍ମା ଅଟନ୍ତି। ସେଥିପାଇଁ ଆମେ ତାହାଙ୍କ ନିକଟରେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ତାହାଙ୍କ ନିକଟରେ ପ୍ରାର୍ଥନା କରିବା ପରେ ଆମେ ତାହାଙ୍କର ଲିଖିତ ସେହି ବାକ୍ୟକୁ ଧ୍ୟାନ କରିବାର ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କ ନିକଟରେ ପବିତ୍ର ଧର୍ମଶାସ୍ତ୍ରରୁ କେତୋଟି ବାକ୍ୟ, ଗୋଟିଏ ଦୁଇଟି ପଦ ମୁଁ ପଢ଼ିବା ପାଇଁ ଚାହେଁ। ପ୍ରଥମ ବିଷୟ ଆମେ କଥାବାର୍ତ୍ତା ହେଉଛୁ ଯେ ପ୍ରାର୍ଥନା ନ କରି ବାଇବେଲ ପଢ଼ିବା ନାହିଁ, ପଢ଼ିବା ନାହିଁ। ଗୀତ ସଂଗୀତା 119 ଗୀତ, 119 ଗୀତ 34 ଆଉ 35 ପଦ ମୁଁ ଆମ ସମସ୍ତଙ୍କ ନିମନ୍ତେ ମୁଁ ପଢ଼ିବା ପାଇଁ ଚାହେଁ। ଏଠାରେ ଲେଖାଯାଏ, ମୋତେ ବୁଦ୍ଧି ପ୍ରଦାନ କର, ତହିଁରେ ମୁଁ ତୁମର ବ୍ୟବସ୍ଥା ମାନିବି, ଆହୁରି ମୁଁ ଆପଣା ସର୍ବାନ୍ତକରଣରେ ତାହା ପାଳନ କରିବି। 35 ପଦ, ତୁମ ଆଜ୍ଞା ପଥରେ ମୋତେ ଗମନ କରାଅ, କାରଣ ତହିଁରେ ମୁଁ ଆନନ୍ଦ କରିବି। ପ୍ରିୟମାନେ, ଏଇଟା ବୋଧ ପାଇବାର ଶକ୍ତି, ବୁଝିବାର ଶକ୍ତି ନିମନ୍ତେ ଏହା ଗୀତରଚକଙ୍କର ପ୍ରାର୍ଥନା। ଯଦି ଆପଣମାନେ ସେହି 119 ଅଧ୍ୟାୟ 76 ଆଉ 77 ଗୀତ ଦେଖିବେ, 119 ଗୀତର 76 ଆଉ 77 ପଦରେ ଏ ପ୍ରକାର ଲେଖାଯାଏ, ମୁଁ ପ୍ରାର୍ଥନା କରୁଅଛି ତୁମ୍ଭ ଦାସ ପ୍ରତି, ତୁମ୍ଭ ବାକ୍ୟ ଅନୁସାରେ ତୁମ୍ଭ ସ୍ନେହପୂର୍ଣ୍ଣ କରୁଣା ମୋହର ସାନ୍ତ୍ୱନାଜନକ ହେଉ। ମୁଁ ଯେପରି ବଞ୍ଚିବି ଏଥିପାଇଁ ମୋ ପ୍ରତି ତୁମର କରୁଣା ବର୍ତ୍ତୁ, କାରଣ ତୁମର ବ୍ୟବସ୍ଥା ମୋହର ଆନନ୍ଦଜନକ। ପ୍ରିୟମାନେ, ବାକ୍ୟ ପଢ଼ିବା ପୂର୍ବରୁ
ଆମକୁ ପ୍ରାର୍ଥନା କରିବା ଆବଶ୍ୟକ ରହିଛି। ଲେଖା ଯାଉଛି ମୁଁ ପ୍ରାର୍ଥନା କରୁଅଛି, କାହିଁକି ମୁଁ ଯେପରି ବାକ୍ୟ ପଢ଼ିବା ସମୟରେ ଆନନ୍ଦ ନ କରି ମୁଁ ଯେପରି ନିରୁତ୍ସାହିତ ନ ହୁଏ। ଅନେକ ଭାଇ ଭଉଣୀମାନଙ୍କ ଜୀବନରେ ଆମେ ବେଳେବେଳେ ପରମେଶ୍ୱରଙ୍କ ବାକ୍ୟ ପଢ଼ିବା ସମୟରେ ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ପଢ଼ିବାର ଅର୍ଥ ହେଉଛି ଯେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହେବା। ଏହି ସମୟରେ ମଧ୍ୟ ସେମାନଙ୍କ ମୁହଁରେ ହସ ନଥାଏ, ଆନନ୍ଦ ନଥାଏ, ବାକ୍ୟ ଶୁଣିବା ସମୟରେ ଅନେକ ଢୁଙ୍କ୍ରାନ୍ତି ଏହି ପ୍ରକାର କି ସେମାନେ ନିଦ୍ରାଗ୍ରସ୍ତ ହୋଇକିନା ବସନ୍ତି। କାରଣ କ'ଣ? ସେମାନେ ନିଜର ଉତ୍ତମ ଭୂମିରୂପ ହୃଦୟକୁ ସେମାନେ ସଜାଡ଼ନ୍ତି। ପ୍ରାର୍ଥନା ଆମ ଜୀବନରେ ଆବଶ୍ୟକ ରହିଛି। ବାକ୍ୟ ପଢ଼ିବା ପୂର୍ବରୁ ପ୍ରାର୍ଥନା ଆବଶ୍ୟକ ରହିଛି, କାରଣ ଯେଉଁ ପରମେଶ୍ୱର ସେ ବାକ୍ୟକୁ ଲେଖିଲେ ସେ ଆମକୁ ବୁଝାଇ ପାରିବେ। ଆମେ କହିବାର ଅଛି ସାହାଯ୍ୟକାରୀ ଆତ୍ମାଙ୍କୁ, ପବିତ୍ର ଆତ୍ମାଙ୍କ ନିକଟରେ ଆମେ ପ୍ରାର୍ଥନା କରିବାର ଅଛି, ପ୍ରଭୁ ତୁମର ବାକ୍ୟ ମୋତେ ବୁଝାଅ ବୁଝାଅ। ଆମେ ଅନେକ ସମୟରେ ଆମେ ବୁଝିନଥାଉ। ପେପର ଆପଣ ଯଦି ସମାଜ ପେପର ପଢ଼ୁଛନ୍ତି ପ୍ରାର୍ଥନା କରିବା ଆବଶ୍ୟକ ନାହିଁ। ଆପଣ କୌଣସି ଲିଖିତ ବୋର୍ଡ଼ କୌଣସି ବିଷୟ ପଢ଼ୁଛନ୍ତି ଆପଣଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ ନାହିଁ, କାରଣ ଏହା କୌଣସି ମନୁଷ୍ୟ ଦ୍ୱାରା ଲିଖିତ ବହି ନୁହେଁ, ଏହା ସ୍ୱର୍ଗର ପରମେଶ୍ୱର ଲେଖିଥିବା ପବିତ୍ର ଧର୍ମଶାସ୍ତ୍ର। ସେଥିପାଇଁ ଆମକୁ ଏହି ଭୁଲ କରିବା ନାହିଁ ଯେ ପ୍ରାର୍ଥନା ନ କରି ମନଇଚ୍ଛା ସମୟରେ ମନଇଚ୍ଛା ଭାବରେ ଯେତେବେଳେ ଚାହିଁଲେ ସେତେବେଳେ ଆମେ ପଢ଼ିବା, ମାତ୍ର ପ୍ରାର୍ଥନା କଲା ପରେ ଆମେ ପ୍ରଭୁଙ୍କର ବାକ୍ୟକୁ ପଢ଼ିବାର ଧ୍ୟାନ କରିବାର ଆବଶ୍ୟକ ରହିଛି। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଦ୍ୱିତୀୟ ବିଷୟ ଯାହା ଆମେ ଧ୍ୟାନ କରିବା, ଦ୍ୱିତୀୟ ବିଷୟ ପ୍ରଚାର କରିବା ପାଇଁ ବାକ୍ୟ ପଢ଼ିବା ନାହିଁ। ଅନେକ ସମୟରେ ଆମେ ପ୍ରଚାର କରିବା ପାଇଁ ବାଇବେଲ ପଢ଼ିଥାଉ, ପ୍ରଚାର କରିବା ପାଇଁ ରେଫରେନ୍ସକୁ ଖୋଜିଥାଉ, ଯେ ପ୍ରଚାର କରିବା ପାଇଁ ବାକ୍ୟ ଆମମାନଙ୍କୁ ପରମେଶ୍ୱର ଦେଇନାହାନ୍ତି। ହଁ, ଆମେ ପ୍ରଚାର କରିବୁ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ 12 ଜଣ ତାଙ୍କର ଶିଷ୍ୟମାନଙ୍କୁ ସେ ନିଯୁକ୍ତ କଲେ। କାହିଁକି ନିଯୁକ୍ତ କଲେ ଆପଣ ଜାଣନ୍ତି କି? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣ Mark 3:14 ଦେଖିବେ, ସେ ଯେତେବେଳେ 12 ଜଣଙ୍କୁ ନିଯୁକ୍ତ କଲେ ଏଥିପାଇଁ ସେ ନିଯୁକ୍ତ କଲେ ଯେପରି ସେମାନେ ଯୀଶୁଙ୍କ ସହିତ ରହିବେ। ତାପରେ ପ୍ରଭୁ ସେମାନଙ୍କୁ ପଠାଇବେ ଯେ ସେମାନେ ଯାଇକିନା ପ୍ରଚାର କରିବେ। ଖ୍ରୀଷ୍ଟରେ ପ୍ରିୟମାନେ, ପରମେଶ୍ୱର ଆମକୁ ନିଜ ପାଇଁ ବାଇବେଲ ଦେଲେ, ନିଜେ ପ୍ରଥମରେ ଆମେ ନିଜ ପାଇଁ ପଢ଼ିବାର ଆବଶ୍ୟକ ରହିଛି। ଅନେକ ସମୟରେ ଆମେ ବାକ୍ୟ ପଢ଼ୁଛୁ, ପ୍ରଚାର କରିବା ଆବଶ୍ୟକ ରହିଛି, ଅନ୍ୟକୁ ଶିକ୍ଷା ଦେବାର ଆବଶ୍ୟକ ରହିଛି, କିନ୍ତୁ ତାଠାରୁ ବଡ଼ ବିଷୟ ନିଜ ପାଇଁ ଆମେ ପରମେଶ୍ୱରଙ୍କ ବାକ୍ୟ ପଢ଼ିବାର ଆବଶ୍ୟକ ରହିଛି। ନିଜ ପାଇଁ ପ୍ରଭୁ ଆମକୁ ନିଜ ପାଇଁ ବାକ୍ୟ ଦେଲେ। ଯଦି ଆପଣମାନେ ମୋ ସହିତ ତିମୋଥୀଙ୍କ ଦ୍ୱିତୀୟ ପତ୍ର, ପ୍ରଥମ ପତ୍ର ପରେ ଦ୍ୱିତୀୟ ପତ୍ର, ତିମୋଥୀଙ୍କ ନିକଟକୁ ସାଧୁ ପାଉଲଙ୍କର ଦ୍ୱିତୀୟ ପତ୍ର ସେହି ପ୍ରକାର ଲେଖୁଛନ୍ତି, 3 ଅଧ୍ୟାୟ ଯଦି 16 ପଦ ପଢ଼ିବେ, ଏଠାରେ ପ୍ରକାର ଲେଖାଯାଏ, ସମସ୍ତ ଶାସ୍ତ୍ର ଈଶ୍ୱର ନିଶ୍ୱସିତ ଏବଂ ଶିକ୍ଷା ଅନୁଯୋଗ ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। 17 ପଦ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ପ୍ରଭୁଙ୍କର ମହତ ନାମର ଗୌରବ ହୁ। ବାକ୍ୟ ସଂଶୋଧନ, କାହାକୁ ସଂଶୋଧନ? ନିଜକୁ ସଂଶୋଧନ, ନିଜକୁ। ଏଇଥିପାଇଁ ଆମକୁ ବାଇବେଲ ପଢ଼ିବାର ଅଛି। ପ୍ରଚାର କରିବା ପାଇଁ ଯଦି ଆମେ ପଢ଼ୁଛୁ ତାହେଲେ ନିଶ୍ଚିତ ଭାବରେ ଏହା ଭୁଲ ଅଟେ, ଭୁଲ ଅଟେ। ସେଥିପାଇଁ ତିମୋଥୀଙ୍କ ନିକଟକୁ ସାଧୁ ପାଉଲ ଯେତେବେଳେ ପ୍ରଥମ ପତ୍ର ଲେଖୁଛନ୍ତି, 3:5 ଲେଖାଯାଉଛି, ତେବେ ସେ କହୁଛନ୍ତି, କେହି ଯେବେ ଆପଣା ପରିବାରକୁ ଶାସନ କରିବା ପାଇଁ ଜାଣେ ନାହିଁ ତାହେଲେ ସେ ଅନ୍ୟକୁ କିପରି ଶିକ୍ଷା ଦେବ, ମଣ୍ଡଳୀର ଦାୟିତ୍ୱ କିପରି ନେବ। ଏହି ପ୍ରକାର ସାଧୁ ପାଉଲ ସେ ଲେଖୁଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ବାଇବେଲ ଏଥିପାଇଁ ପଢ଼ିବାର ଅଛି, ନିଜ ପାଇଁ। ଯଦି ଆମେ ପ୍ରଚାର, କେବଳ ପ୍ରଚାର ପାଇଁ ଆମେ ପଢ଼ୁଛୁ ତାହେଲେ ଭୁଲ ଅଟେ, ନିଜ ପାଇଁ ଆମେ ପଢ଼ିବାର ଆବଶ୍ୟକ ରହିଛି। ଅନେକ ସମୟରେ ପ୍ରଚାର କରିବା ପାଇଁ ବ୍ୟତିବ୍ୟସ୍ତ ହୋଇ ରେଫରେନ୍ସ ଇଆଡ଼େ ସିଆଡ଼େ ଖୋଜୁ, ଅନ୍ୟମାନଙ୍କୁ ଫୋନ୍ କରିକି ପଚାରୁ ଯେ ଭାଇ ଏ ବାକ୍ୟ କେଉଁଠି ଲେଖା ହେଇଛି ଟିକେ କହିଦିଅ, କାଲିକୁ ମୋର ମେସେଜ ଦେବାର ଅଛି। ଖ୍ରୀଷ୍ଟରେ ପ୍ରିୟମାନେ, ଅନ୍ୟମାନଙ୍କଠାରୁ ପଚାରି ଶିଖିବାର ଅଛି, ବୁଝିବାର ଅଛି, କିନ୍ତୁ କେବଳ ପ୍ରଚାର ପାଇଁ ନାହିଁ, ପ୍ରଥମରେ ଆମ ନିଜ ପାଇଁ ଆମେ ବାକ୍ୟ ପଢ଼ିବାର, ବାଇବେଲ ପଢ଼ିବାର ଆବଶ୍ୟକ ରହିଛି। ଯଦି ଅନ୍ୟମାନଙ୍କ ପାଇଁ ପଢ଼ୁଛୁ ତାହେଲେ ଏହା ନିଶ୍ଚିତ ଭାବରେ ଗୋଟେ ଭୁଲ ଅଟେ। ମୁଁ ଆପଣମାନଙ୍କୁ ତୃତୀୟ ବିଷୟ କହିବା ପାଇଁ ଚାହେଁ।
ଯଦି ମୋ ସହିତ ଆପଣମାନେ ଦ୍ୱିତୀୟ ବିବରଣ ପୁସ୍ତକକୁ ଆସିବେ, ଦ୍ୱିତୀୟ ବିବରଣ ତାର ଚାରି ଅଧ୍ୟାୟ ନଅ ପଦରେ ଏ ପ୍ରକାର ଲେଖାଯାଏ, କେବଳ ନିଜ ବିଷୟରେ ସାବଧାନ ହୁଅ ଓ ନିଜ ପ୍ରାଣକୁ ଯତ୍ନପୂର୍ବକ ରକ୍ଷା କର, ନହେଲେ ଯାହା ତୁମ୍ଭର ଚକ୍ଷୁ ଦେଖିଅଛି ତାହା ତୁମ୍ଭେ ପାଶୁରିଯିବ ଓ ତାହା ଯାବଜୀବନ ତୁମ୍ଭ ହୃଦୟରୁ ଲୋପ ପାଇବ। ମାତ୍ର ତୁମ୍ଭେ ଆପଣା ପୁତ୍ର ପୌତ୍ରମାନଙ୍କୁ ତାହା ଶିଖାଅ। ମୁଁ ତୃତୀୟ ବିଷୟ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହେଁ, ଯେ ଯେଉଁ ସମୟରେ ଆମେ ବାଇବେଲ ପଢ଼ୁଛୁ ସେହି ସମୟରେ ଆମ ପାଖରେ ଖାତା ପେନ୍ ନ ଧରିକି ପଢ଼ିବା ଏହା ନିଶ୍ଚିତ ଭାବରେ ଭୁଲ। କାରଣ ଆମେ ମନୁଷ୍ୟ ମାତ୍ର, ଆମେ ଯେଉଁ ବାକ୍ୟ ପଢ଼ୁଛୁ, ଯେଉଁ ବାକ୍ୟ ଦ୍ୱାରା ଯଦି ପ୍ରଭୁ ଆମମାନଙ୍କୁ କିଛି ପ୍ରକାଶନ ଦେଉଛନ୍ତି, ବାକ୍ୟ ଦ୍ୱାରା ଆମକୁ କଥା ହେଉଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି, ଯେଉଁ ବାକ୍ୟ ଆମମାନଙ୍କୁ ନୂଆ ଲାଗୁଛି, ସେହି ବାକ୍ୟକୁ ଆମେ ଲେଖିପାରିବା, ଆମେ ନୋଟ୍ରେ ଆମେ ଲେଖିପାରିବା। ଆମକୁ ପେନ୍ ଆଉ ନୋଟ୍ବୁକ୍ ଆମକୁ ଦରକାର ଯେଉଁ ସମୟରେ ଆମେ ବାକ୍ୟ ପଢ଼ୁଛୁ। ଆମେ ଅନେକ ସମୟରେ ଚର୍ଚ୍ଚରେ ଗଲା ପରେ ମଧ୍ୟ ଅନେକ ଭାଇ ଭଉଣୀମାନେ ଥାଆନ୍ତି, ସେମାନେ ଖାତା ପେନ୍ ଧରିକି ସେମାନେ ଯାଆନ୍ତି ନା, କେବଳ ବାଇବେଲ ନିଅନ୍ତି ଆଉ ଯେଉଁଟା ପ୍ରଚାର କରାଯାଏ ସେଇଟା ଖୋଲନ୍ତି, ଦେଖନ୍ତି, ପଳେଇ ଯାଆନ୍ତି। ଗୀତ ସଂଗୀତା 119:11 ପଦରେ ଗୀତ ରଚକ ସେ କହୁଛନ୍ତି, ମୁଁ ଯେପରି ପାପ ନ କରେ ଏଥିପାଇଁ ତୁମ୍ଭର ବ୍ୟବସ୍ଥା ମୋର ହୃଦୟ ମଧ୍ୟରେ ମୁଁ ସଞ୍ଚୟ କରି ରଖିଛି। ପ୍ରିୟମାନେ, ଆମକୁ ପରମେଶ୍ୱର ଖାତାରେ ଲେଖିବା ଠାରୁ ହୃଦୟରେ ଲେଖିକି ରଖିବା ଅତି ଗୁରୁତ୍ୱ ଭାବରେ ସେ କହୁଛନ୍ତି। ଏହା ଭଲ ବିଷୟ, ମାତ୍ର ହୃଦୟରେ କେତେବେଳେ ରହିବ? ଆମେ ଯେତେବେଳେ ଖାତାରେ ଲେଖୁ, ଖାତାରେ ଆମେ ଲେଖି ମନେ ରଖୁ, ଆମର ହୃଦୟରେ ସେ ବାକ୍ୟ ରହିଯିବ। ଆମକୁ ତାହାଙ୍କର ବାକ୍ୟକୁ ଆମର ହୃଦୟରେ ସଞ୍ଚୟ କରି ରଖିବାକୁ ହେଲେ ଆମକୁ ପ୍ରାର୍ଥନା ଘରକୁ ଗଲାବେଳେ, ବାଇବେଲ ଅଧ୍ୟୟନ କଲାବେଳେ, ବାକ୍ୟ ପଢ଼ିବା ସମୟରେ ଆମ ପାଖରେ ଗୋଟେ ଖାତା ଆଉ ପେନ୍ ନିହାତି ରହିବାର ଆବଶ୍ୟକ ରହିଛି। ଯଦି ଆମେ ଖାତା ପେନ୍ ନ ଧରିକି ଆମେ ଯଦି ପଢ଼ୁଛୁ, ଏହା ନିଶ୍ଚିତ ଭାବରେ ଆମକୁ ଗୋଟେ ଭୁଲ ବୋଲିକି ମଧ୍ୟ ଆମେ କହିପାରିବା, ଯେଉଁଟାକି ଆମେ ଅବହେଳା ଭାବରେ ଆମେ ବାକ୍ୟକୁ ଆମେ ପଢ଼ୁଛୁ। ଆମେ ଖ୍ରୀଷ୍ଟରେ ପ୍ରିୟମାନେ, ବାକ୍ୟ ପଢ଼ିବା ସମୟରେ, ବାଇବେଲ ପଢ଼ିବା ସମୟରେ ଖାତା ଆଉ ପେନ୍ ପାଖରେ ରଖି ଆମେ ପଢ଼ିବାର ଆବଶ୍ୟକ ରହିଛି, ଯେଉଁ ଯାହାଦ୍ୱାରା କି ଆମେ ପେନ୍ ଯଦି ଥିବ ଆମେ ବାଇବେଲରେ କୌଣସି ବାକ୍ୟକୁ ଆମେ ଅଣ୍ଡରଲାଇନ୍ କରିପାରିବା, ଆମେ ସେହି ବାକ୍ୟକୁ ଆମ ଖାତାରେ ଆମେ ଲେଖିପାରିବା, ଯାହାଦ୍ୱାରା ଆମ ପାଇଁ ଅତି ଲାଭଦାୟକ ହେବ। ମୁଁ ଆପଣମାନଙ୍କୁ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ, ଚତୁର୍ଥ ବିଷୟ ମୋ ସହିତ ଆପଣମାନେ ଖୋଲିବେ, ଯେଉଁ ସମୟରେ ବାକ୍ୟ ଆମେ ପଢ଼ୁଛୁ ସେହି ସମୟରେ ଆମେ କ'ଣ କରିବାର ଆବଶ୍ୟକ ରହିଛି, ଯେ ଆମେ ବାଇବେଲକୁ ଠିକା କର୍ମ ପରି ପଢ଼ିବାର ଆବଶ୍ୟକ ନାହିଁ। ଠିକା କର୍ମ ଅର୍ଥାତ୍ ଟାର୍ଗେଟ୍, ଯେଉଁଟାକି ଆମେ ଗୋଟେ ଡିସାଇଡ଼ କରନ୍ତି। ଅନେକ ଲୋକ କହନ୍ତି ଯେ ମୁଁ ବର୍ଷରେ 5 ଥର ବାଇବେଲ ପଢ଼ିଦେଲି, ଏଇଟା ଗୋଟେ ସେମାନେ ନିଜକୁ ବୁଝିବା ଇଚ୍ଛାରେ ଆମେ ପଢ଼ିପାରିବା ନାହିଁ। ଯଦି ଆମେ ଟାର୍ଗେଟ୍ ସେଟ୍ କରୁଛୁ ଯେ ମୋର ଏହି ମାସ ଭିତରେ ମୁଁ ବାଇବେଲଟା ଯେମିତି ହେଲେ ସାରିଦେବି, ଏହା ବିଲକୁଲ ଭୁଲ ଅଟେ, ପ୍ରକୃତରେ ଏହା ଭୁଲ ଅଟେ। କାରଣ ବାଇବେଲକୁ ଆମେ ଧୀରେ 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 ପଢ଼ିବାର ଆବଶ୍ୟକ ରହିଛି, ଯେଉଁଟା ଆମେ ବୁଝୁନୁ ତାକୁ ଆଉ ଥରେ ପଢ଼ିବାର ଆବଶ୍ୟକ ରହିଛି, ଯଦି ବୁଝୁନୁ ଆଉ ଥରେ ପଢ଼ିବାର ଆବଶ୍ୟକ ରହିଛି, ପ୍ରାର୍ଥନା କରିବାର ଆବଶ୍ୟକ ରହିଛି, ପ୍ରଭୁଙ୍କର ସାହାଯ୍ୟ ମାଗିବାର ଆବଶ୍ୟକ ରହିଛି। ଅନେକ ଲୋକ କହନ୍ତି, ସେମାନେ ଟାଇମ୍ ସେଟ୍ କରନ୍ତି, ଟାର୍ଗେଟ୍ କରନ୍ତି ଯେ ମୋର ଏତିକି ଦିନ ଭିତରେ ମୁଁ ବାଇବେଲକୁ ସାରିବାର ଅଛି, କହନ୍ତି ମୁଁ ବର୍ଷରେ 10 ଥର ବାଇବେଲ ପଢ଼ି ସାରିଛି। ମାତ୍ର ଦୁଃଖର ବିଷୟ ଯେ ସେମାନଙ୍କ ଜୀବନରେ ମନ ପରିବର୍ତ୍ତନର ଗୋଟେ ମଧ୍ୟ ଫଳ ନଥାଏ। ପରମେଶ୍ୱର ଆମେ ଯେ ଗୋଟେ ବର୍ଷରେ 10 ଥର ବାଇବେଲ ପଢ଼ିବା, ତାହାଠାରୁ ଅଧିକ ଆମଠାରୁ ସେ କ'ଣ ଚାହାନ୍ତି, ଆମେ ଯେପରି ତାହାଙ୍କର ସନ୍ତୋଷଜନକ ଜୀବନ ବିତାଇବା, ଆମର ପରମେଶ୍ୱର ଦେଇଥିବା ସେ ବାକ୍ୟକୁ ଆମେ ଭଲ ଭାବରେ ବୁଝିବା ପାଇଁ, ଆମେ ସେ ବାକ୍ୟକୁ ଖାଇବା ପାଇଁ, ଭୋଜନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। କାରଣ ସେମାନଙ୍କର ଗୋଟେ ଉଦ୍ଦେଶ୍ୟ ଯେ ମୁଁ ଏତିକି ଦିନରେ ଏତେ ପଢ଼ିଛି, ଏହା ଯେପରି ମୁଁ ଅନ୍ୟମାନଙ୍କୁ କହିପାରେ। ଶାସ୍ତ୍ରୀ ଫାରୁସିମାନଙ୍କ ମଧ୍ୟରେ ଗୋଟେ ତୁରି ରହୁଥିଲା, ସେ ସମୟରେ ଯେଉଁ ସମୟରେ ସେମାନେ ଦାନ ଦେଉଥିଲେ ସେହି ସମୟରେ ସେମାନେ ତୁରି ବଜାଉଥିଲେ, ମୁଁ ଏତେ ଟଙ୍କା ଦେଲି
କାରଣ ସେମାନଙ୍କର ଗୋଟେ ଇଚ୍ଛା ଯେ ମନୁଷ୍ୟମାନଙ୍କ ଆଗରେ ସମାଜ ଆଗରେ ଗୌରବ ପାଇବା ପାଇଁ ସେମାନଙ୍କର ଗୋଟେ ବହୁତ ଇଚ୍ଛା। ପ୍ରିୟମାନେ, ବାଇବେଲ ପଢ଼ିବା ସମୟରେ ଆମେ ଏହି ଭୁଲ କେବେ କରିବା ନାହିଁ ଯେ ମାସରେ ମୁଁ ସରାଇ ଦେବି ନୂତନ ନିୟମ, 15 ଦିନରେ ସରାଇ ଦେବି ନୂତନ ନିୟମ, ଏହି ପ୍ରକାର ମନୋଭାବ ଯଦି ଆମେ ରଖିକିନା ଆମେ ବାକ୍ୟକୁ ପଢ଼ୁଛୁ ତାହେଲେ ଏହା ପ୍ରକୃତରେ ଭୁଲ ଅଟେ। ଆମେ ପରମେଶ୍ୱରଙ୍କ ବାକ୍ୟକୁ ଧୀରେ ଧୀରେ ପଢ଼ିବା, ଆରାମସେ ପଢ଼ିବା, ପ୍ରାର୍ଥନା କରିବା, ବୁଝିବା ପାଇଁ ଆମେ ଚେଷ୍ଟା କରିବା। ପଞ୍ଚମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପଞ୍ଚମ ବିଷୟ, ନିଜ ଇଚ୍ଛା ଅନୁସାରେ ପଢ଼ିବା ଉଚିତ ନୁହେଁ। ଅର୍ଥାତ୍ ନିଜର ଇଚ୍ଛା ବୋଲି କହିଲେ, ଅନେକ ଭାଇ ଭଉଣୀମାନେ ମୁଁ କହିବାଟା ମୁଁ ଶୁଣିଛି, ସେମାନେ ଯେଉଁ ସମୟରେ ବାଇବେଲକୁ ଏହି ପ୍ରକାର ସେମାନେ ଧରନ୍ତି, ଧରିଲା ପରେ ସେମାନେ କ'ଣ କରନ୍ତି, ଆଖି ବନ୍ଦ କରିକିନା ଗୋଟେ ପେଜ୍କୁ ସେମାନେ ଏମିତି ବାହାର କରିଦିଅନ୍ତି, ଖୋଲି ଦିଅନ୍ତି, ଆଉ ଯେଉଁ ବାକ୍ୟ ସେମାନଙ୍କର ମିଳିଲା ଆଉ ସେଇ ବାକ୍ୟକୁ ସେମାନେ ପଢ଼ନ୍ତି ଆଉ କହନ୍ତି, ଏହି ବାକ୍ୟ ଆଜି ପରମେଶ୍ୱର ମୋତେ ଦେଇଛନ୍ତି, ଏହି ପ୍ରକାର ସେମାନେ ପଢ଼ନ୍ତି। ଏଇଟା ଗୋଟେ ଟ୍ରେଡିସନାଲି ଭାବରେ, ପରମ୍ପରା ଭାବରେ, ଏଇଟା ପୂର୍ବପୁରୁଷମାନଙ୍କ ରୀତିବିଧି, ପ୍ରାଚୀନମାନଙ୍କର ପରମ୍ପରା ହିସାବରେ ସେମାନେ ପଢ଼ନ୍ତି। ଏହି ପ୍ରକାର ଆମକୁ ପଢ଼ିବାର ଗୋଟେ ଭୁଲ ଅଟେ, କାରଣ ଏହି ପ୍ରକାର ଭାବରେ ଆମେ ପଢ଼ିଲେ ବୁଝିପାରିବା ନାହିଁ। ଆମେ ମଝି ମଝିରେ ଯେ କେତେବେଳେ ଇଚ୍ଛା ହେଲା ଆମେ ଗୀତ ସଙ୍ଗୀତା ଟିକେ ପଢ଼ିଦେବୁ, କେତେବେଳେ ଇଚ୍ଛା ହେଲା ଆମେ ପ୍ରକାଶିତ ବାକ୍ୟ ଟିକେ କାଢ଼ିବୁ, ସାଧୁ ପାଉଲଙ୍କର ପତ୍ର ଟିକେ ପଢ଼ିଦେବୁ, ଏହି ପ୍ରକାର ଭାବରେ ଯଦି ଆମେ ପଢ଼ିବା ବୁଝିପାରିବା ନାହିଁ, ଆମେ କେବେ ମଧ୍ୟ ଆମେ ବୁଝିପାରିବା ନାହିଁ। ଏଇଟା ସମ୍ପୂର୍ଣ୍ଣ ଭୁଲ ଅଟେ। ଆମକୁ ଯଦି ଲୋକ ପୁସ୍ତକ ପଢ଼ିବାର ଅଛି, ଆମକୁ ଲୋକ ପୁସ୍ତକ 23 ଅଧ୍ୟାୟରୁ 23 ଅଧ୍ୟାୟ, ତାପରେ 22 ଅଧ୍ୟାୟ, ତାପରେ 21 ଅଧ୍ୟାୟ, ତାପରେ 20 ଅଧ୍ୟାୟ, ଏମିତି ଆମେ ଯଦି ପଢ଼ି ଆଣିବା ଉଲ୍ଟା ପଟେ ଆମେ ବୁଝିପାରିବା ନାହିଁ। ଆମକୁ 1 ଅଧ୍ୟାୟରୁ ଆରମ୍ଭ କରି 2 ଅଧ୍ୟାୟ 3 ଅଧ୍ୟାୟ ଧୀରେ ଧୀରେ ପଢ଼ିବାର ଅଛି, ଆଉ ଲୋକଲିଖିତ ସୁସମାଚାର ପଢ଼ିଲା ପରେ ଆମକୁ ପ୍ରେରିତ ପୁସ୍ତକ ମଧ୍ୟ ପଢ଼ିବାର ଅଛି, କାରଣ ଲୋକ ପୁସ୍ତକ ଯିଏ ଲେଖିଛନ୍ତି ପ୍ରେରିତ ପୁସ୍ତକ ମଧ୍ୟ ସେ ଡକ୍ଟର ଲୋକ ଲେଖିଛନ୍ତି। ଏହି ପ୍ରକାର ଭାବରେ ଆମେ ପଢ଼ିବାର ଅଛି, ମଝି ମଝିରେ ଯାହା ଇଚ୍ଛା ହେଲା ସେ ବୁକ୍ସ ଆମେ କାଢ଼ିଦେଲୁ, ପୁସ୍ତକ କାଢ଼ିଦେଲୁ, ଆମେ ପଢ଼ିଦେଲୁ, ତାହେଲେ ଏହା ପ୍ରକୃତରେ ଭୁଲ ଅଟେ। ଖ୍ରୀଷ୍ଟରେ ପ୍ରିୟମାନେ, ଆମକୁ ଏଇଟା ବୁଝିବାର ଆବଶ୍ୟକ ରହିଛି, ଆମକୁ ଆଦି ପୁସ୍ତକରୁ କିମ୍ବା ନୂତନ ନିୟମରୁ ଆମେ ଆରମ୍ଭ କରି ଧୀରେ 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 ଆମେ ପଢ଼ିବାର ଆବଶ୍ୟକ ରହିଛି। ବାଇବେଲ ପଢ଼ିବା ସମୟରେ ଆମେ ଏହି 5ଟି ଭୁଲ ଆମେ କରିବା ନାହିଁ। ପ୍ରଥମ ଭୁଲ କେଉଁଟା, ଆମର ପ୍ରାର୍ଥନା ନକରି ପ୍ରଭୁଙ୍କର ବାକ୍ୟକୁ ଆମେ ପଢ଼ିବା ନାହିଁ। ଦ୍ୱିତୀୟରେ, ଆମେ ପ୍ରଚାର କରିବା ପାଇଁ ପଢ଼ିବା ନାହିଁ। ତୃତୀୟରେ, ଆମକୁ ବାଇବେଲ ପଢ଼ିବା ସମୟରେ ଆମ ପାଖରେ ଖାତା ଆଉ ପେନ୍କୁ ଆମେ ରଖିବାର ଆବଶ୍ୟକ ରହିଛି। ଚତୁର୍ଥରେ, ଆମକୁ ଟାର୍ଗେଟ୍ ସେଟ୍ କରିବା ନାହିଁ, ମାସେ 2 ମାସ ଭିତରେ ମୁଁ ଯେମିତି ହେଲେ ସାରିବାର ଅଛି, କୁ ଶବ୍ଦ ମୋତେ ବୁଝୁ ନ ବୁଝୁ ମୁଁ ପଢ଼ି ପଢ଼ି ଚାଲିବି, ଆଗକୁ ଦୌଡ଼ି ଦୌଡ଼ି ଯିବି, ଏହି ପ୍ରକାର ମନୋଭାବ ରଖି ଆମେ ପଢ଼ିବା ନାହିଁ। ପଞ୍ଚମ ବିଷୟ ଆଉ ଶେଷ ବିଷୟ, ବାଇବେଲକୁ ଆମେ ମଝି ମଝିରୁ ପଢ଼ିବା ନାହିଁ, ସିରିଏଲ ଭାବରେ ପେଜ୍ ବାଇ ପେଜ୍, ଅଧ୍ୟାୟକୁ ଅଧ୍ୟାୟ, ପୁସ୍ତକ ପରେ ପୁସ୍ତକ ଆମେ ଅତିକ୍ରମ କରିକିନା ସିରିଏଲ ଭାବରେ ଆମକୁ ପଢ଼ିବାର ଆବଶ୍ୟକ ରହିଛି, ଯଦ୍ୱାରା ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ ଆଉ ଆମେ ଆମର ଆତ୍ମିକ ଜୀବନକୁ ଆମେ ଅଭିବୃଦ୍ଧି କରିପାରିବା ଆଉ ବାକ୍ୟରେ ଆମେ ବୃଦ୍ଧି ପାଇପାରିବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।